ପ୍ରେଜ୍ ଲର୍ଡ଼। ଆଜି ଅନେକ ବ୍ୟକ୍ତି ଏ ପ୍ରକାର ଚିନ୍ତା କରନ୍ତି, ଯଦି ସେମାନେ ପ୍ରତ୍ୟେକ ଗାଁକୁ ଯାଇ ଯୀଶୁଙ୍କ ବିଷୟରେ ଯଦି ପ୍ରଚାର କରିବେ, ତାହେଲେ ସେମାନେ ଯୀଶୁଙ୍କୁ ଖୁସି କରିବେ ବା ଯୀଶୁଙ୍କୁ ସନ୍ତୁଷ୍ଟ କରିପାରିବେ। ଆଜି ଅନେକ ବ୍ୟକ୍ତି ଏ ପ୍ରକାର ଚିନ୍ତା କରନ୍ତି, ଯଦି ସେମାନେ ପ୍ରଭୁଙ୍କର ପ୍ରିୟ ଦାସମାନଙ୍କୁ ବା ପ୍ରଭୁଙ୍କର ପ୍ରିୟ ଦାସୀମାନଙ୍କୁ କିଛି ଆର୍ଥିକ ଭାବରେ ଯଦି ସାହାଯ୍ୟ କରିବେ, ତାହେଲେ ସେମାନେ ଯୀଶୁଙ୍କୁ ଖୁସି କରିପାରିବେ ବା ଯୀଶୁଙ୍କୁ ସନ୍ତୁଷ୍ଟ କରିପାରିବେ। ଠିକ୍ କଥା। ଆଜି ଅନେକ ବ୍ୟକ୍ତି ଏ ପ୍ରକାର ଚିନ୍ତା କରନ୍ତି, ଯଦି ସେମାନେ ନିଜ ଜୀବନକୁ ମଣ୍ଡଳୀ ଗୃହ କାର୍ଯ୍ୟରେ ସମର୍ପଣ କରିବେ, ତାହେଲେ ସେମାନେ ଯୀଶୁଙ୍କୁ ଖୁସି କରିପାରିବେ ବା ଯୀଶୁଙ୍କୁ ସନ୍ତୁଷ୍ଟ କରିପାରିବେ। ଠିକ୍ କଥା। ଆଜି ଅନେକ ବ୍ୟକ୍ତି ଏ ପ୍ରକାର ଚିନ୍ତା କରନ୍ତି, ଯଦି ସେମାନେ ପ୍ରତ୍ୟେକ ଦୁଃଖୀ, ଦରିଦ୍ର ଏବଂ କଷ୍ଟରେ ଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବେ, ତାହେଲେ ସେମାନେ ଯୀଶୁଙ୍କୁ ଖୁସି କରିପାରିବେ ବା ଯୀଶୁଙ୍କୁ ସନ୍ତୁଷ୍ଟ କରିପାରିବେ। ଠିକ୍ କଥା। ପ୍ରଶ୍ନ ଉଠେ ଏହା, ଆମ ପ୍ରିୟ ଲୋକମାନେ, କ'ଣ ଯୀଶୁ ଏଇଭଳି କାର୍ଯ୍ୟରେ ସନ୍ତୁଷ୍ଟ କି? କ'ଣ ଯୀଶୁ ଏଇଭଳି କାର୍ଯ୍ୟରେ ଖୁସି ଅଟନ୍ତି କି? ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 17 ପଦ 1ରୁ ଯଦି ମୁଁ ପଢ଼ିକି ଯିବି, ସେଠାରେ ଗୋଟେ ଘଟଣା ଘଟୁଛି। କ'ଣ ଘଟଣା? ଯୀଶୁ ଏବଂ ଯୀଶୁଙ୍କର ତିନୋଟି ଶିଷ୍ୟ ପିତର, ଜାକୁବ ଏବଂ ଯୋହନ, ସେମାନେ ପର୍ବତରେ ପ୍ରାର୍ଥନା କରିବା ପାଇଁ ଗଲେ। ଆଉ ଯେତେବେଳେ ଯୀଶୁ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଯୀଶୁଙ୍କର ରୂପାନ୍ତରଣ ହେଇଛି। ପଦ 2ରେ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ ଓ ତାହାଙ୍କର ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ମୋ ପ୍ରିୟ ଲୋକମାନେ, ଯୀଶୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଯୀଶୁଙ୍କର ମୁଖ ସୂର୍ଯ୍ୟ ପରି ଆଲୋକମୟ ହୋଇଗଲା ଏବଂ ଯୀଶୁଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ତୁଲ୍ୟ ହୋଇଗଲା। ମୋ ପ୍ରିୟ ଲୋକମାନେ, କେବଳ ସେତିକି ନୁହେଁ, ଯୀଶୁ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ସେହି ସମୟରେ ସ୍ୱର୍ଗରୁ ଏଲିୟ ଏବଂ ମୋଶା ମଧ୍ୟ ଯୀଶୁଙ୍କ ପାଖରେ ଆସିଅଛନ୍ତି କଥା ହେବା ପାଇଁ। ମୁଁ ବିଶ୍ୱାସ କରେ, ଯେତେବେଳେ ଶିଷ୍ୟମାନେ ଏଇ ବିଷୟ ଦେଖୁଅଛନ୍ତି, ଡେଫିନେଟଲି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଡେଫିନେଟଲି ସେମାନେ ଚକିତ ହୋଇଯାଇଛନ୍ତି। ମୋ ପ୍ରିୟ ଲୋକମାନେ, ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ଯେ ଶିଷ୍ୟମାନେ ବା ପିତର, ଜାକୁବ ଏବଂ ଯୋହନ, ସେମାନଙ୍କ ମଧ୍ୟରେ ଗୋଟେ ଡିସ୍କସନ୍ ହେଇଛି ଏବଂ ଡିସ୍କସନ୍ର କନକ୍ଲୁଜନ୍ ଏହା ଯେ ସେମାନେ ଯୀଶୁଙ୍କ ପାଇଁ, ମୋଶାଙ୍କ ପାଇଁ ଏବଂ ଏଲିୟଙ୍କ ପାଇଁ ସେହି ସ୍ଥାନରେ ତିନୋଟି କୁଟୀର ପ୍ରସ୍ତୁତ କରିବେ, ନିର୍ମାଣ କରିବେ। ଆଉ ଯୀଶୁ ଯେତେବେଳେ ପ୍ରାର୍ଥନା ସାରି ପର୍ବତରୁ ତଳକୁ ଓହ୍ଲାଇଲେ, ସେହି ସମୟରେ ପିତର ଏଇ କଥା କହୁଛନ୍ତି ଯୀଶୁଙ୍କୁ ଯେ ଯୀଶୁ, ଆମେ ତିନି ଜଣ ଡିସ୍କସନ୍ କରିଅଛୁ ଏବଂ ଡିସ୍କସନ୍ର କନକ୍ଲୁଜନ୍ ଏହା ଯେ ଆପଣଙ୍କ ପାଇଁ ବା ଯୀଶୁଙ୍କ ପାଇଁ, ମୋଶାଙ୍କ ପାଇଁ ଏବଂ ଏଲିୟଙ୍କ ପାଇଁ ସେମାନେ ତିନୋଟି କୁଟୀର ନିର୍ମାଣ କରିବେ ସେହି ସ୍ଥାନରେ। ମୋ ପ୍ରିୟ ଲୋକମାନେ, କିନ୍ତୁ ସେହି ସ୍ଥାନରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଛି। କ'ଣ ହେଇଛି? ପଦ 5ରେ ପ୍ରକାର ଲେଖାଯାଏ, ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ସେଇ ମେଘରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ, ଏହାଙ୍କର ବାକ୍ୟ ଶ୍ରବଣ କର। ମୋ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ କୌଣସି ଡିସିସନ୍ ନେଇସାରିଛୁ ଯୀଶୁଙ୍କ ପାଇଁ କିଛି ବିଷୟ କରିବି ବୋଲି, ପ୍ରଥମତଃ ପ୍ରଥମେ ମୁଁ ଯୀଶୁଙ୍କର ଇଚ୍ଛା କ'ଣ ଜାଣିବା ମୋର କର୍ତ୍ତବ୍ୟ। ମୋ ପ୍ରିୟ ଲୋକମାନେ, ଯୀଶୁଙ୍କର ରବ ଶୁଣିବା ମୋ କର୍ତ୍ତବ୍ୟ। ମୋ ପ୍ରିୟ ଲୋକମାନେ, ସେଦିନ ପିତର, ଜାକୁବ ଏବଂ ଯୋହନ, ସେମାନେ କିଛି ଭଲ ବିଷୟ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇସାରିଥିଲେ। ଠିକ୍ କଥା। କିନ୍ତୁ ସ୍ୱର୍ଗରୁ ଏହି ବାଣୀ ହେଲା, ପିତାଙ୍କର ଏହି ରବ ସେମାନଙ୍କ ଜୀବନରେ ଉପସ୍ଥିତ ହେଲା ଯେ ପ୍ରଥମେ ଯୀଶୁଙ୍କର ରବ ତୁମେ ଶୁଣ। ମୋ ପ୍ରିୟ ଲୋକମାନେ, ଆଜି ଅନେକ ବ୍ୟକ୍ତି କିଛି ଭଲ କାର୍ଯ୍ୟ କରିବି ଏବଂ ଯୀଶୁଙ୍କୁ ସନ୍ତୁଷ୍ଟ କରିବି, ଯୀଶୁଙ୍କୁ ଖୁସି କରିବି ବୋଲି ସେମାନେ ଚିନ୍ତା କରନ୍ତି। ଠିକ୍ କଥା, ସେଥିରେ କୌଣସି ମନ୍ଦ ବିଷୟ ନାହିଁ। କିନ୍ତୁ ପ୍ରଥମତଃ ସେଇ ବିଷୟ ଯୀଶୁ ଚାହାନ୍ତି ନା ଯୀଶୁ ଚାହାନ୍ତି ନାହିଁ, ମୁଁ ପ୍ରଥମେ ଯୀଶୁଙ୍କର ରବ ଶୁଣିବି, ଏହା ହେଉଛି ମୋ କର୍ତ୍ତବ୍ୟ। ମୋ ପ୍ରିୟ ଲୋକମାନେ, ତେବେ ପ୍ରଶ୍ନ ଉଠେ ଏହା ଯେ ମୁଁ ଯୀଶୁଙ୍କର ରବ ମୁଁ କି ପ୍ରକାର ଶୁଣିବି? ମୁଁ କେମିତି ଜାଣିବି ଯେ ଯୀଶୁ ଏହି କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି? ମୁଁ କେମିତି ଜାଣିବି ଯୀଶୁ ଯେଉଁ କାର୍ଯ୍ୟ ମୁଁ କରୁଅଛି, ସେଇ କାର୍ଯ୍ୟରେ ଯୀଶୁ ଖୁସି ଅଛନ୍ତି ନା ନାହାନ୍ତି? ମୋ ପ୍ରିୟ ଲୋକମାନେ, ମୁଁ ପାଞ୍ଚଟି ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ପ୍ରାର୍ଥନା ଦ୍ୱାରା ମୁଁ ଯୀଶୁଙ୍କର ରବ ଶୁଣିପାରିବି ବା ଯୀଶୁ କ'ଣ ଚାହାନ୍ତି ମୋ ଜୀବନରେ ମୁଁ ଜାଣିପାରିବି। ଆଜି ଅନେକ ବ୍ୟକ୍ତି ସେମାନେ ପ୍ରାର୍ଥନା କରନ୍ତି ନାହିଁ। ପ୍ରାର୍ଥନା ନ କରିବା ଫଳରେ ସେମାନେ ଜାଣିପାରନ୍ତି ନାହିଁ ଯେ ଯୀଶୁ କ'ଣ ଚାହାନ୍ତି ସେମାନଙ୍କ ଜୀବନରେ। ମୋ ପ୍ରିୟ ଲୋକମାନେ, ଯଦି ପ୍ରାର୍ଥନା ମାନଙ୍କ ଜୀବନରେ ଦେଖାଯାଉ ନାହିଁ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ, ଯେ ମୁଁ କେବେ ମଧ୍ୟ ଯୀଶୁ କ'ଣ ଚାହାନ୍ତି ମୋ ଜୀବନରେ ମୁଁ ଜାଣିପାରିବି ନାହିଁ। ଦ୍ୱିତୀୟ ବିଷୟ, ଯଦି ମୋ ଜୀବନରେ ବାକ୍ୟ ଅଧ୍ୟୟନ ଯଦି ଦେଖାଯାଉନାହିଁ, ବାଇବଲ ଷ୍ଟଡି ଯଦି ଦେଖାଯାଉନାହିଁ, ତାହେଲେ ମୁଁ କେବେ ମଧ୍ୟ ଯୀଶୁଙ୍କର ରବ ଶୁଣିପାରିବି ନାହିଁ। ଯଦି ମୁଁ ଯୀଶୁଙ୍କର ରବ ନ ଶୁଣିବି, ମୋ ପ୍ରିୟ ଲୋକମାନେ, ମୋ କାର୍ଯ୍ୟ ଦ୍ୱାରା ବା ମୋ କ୍ରିୟା ଦ୍ୱାରା, ମୋ କର୍ମ ଦ୍ୱାରା ମୁଁ କେବେ ମଧ୍ୟ ଯୀଶୁଙ୍କୁ ଖୁସି କରିପାରିବି ନାହିଁ ମୋ ପ୍ରିୟ ଲୋକମାନେ, ବା ଯୀଶୁଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି ନାହିଁ। ତୃତୀୟ ବିଷୟ, ଯଦି ମୁଁ ପବିତ୍ର ଆତ୍ମାଙ୍କୁ ମୋ ଜୀବନରେ ଏଲାଓ କରିନାହିଁ, ଯଦି ପବିତ୍ର ଆତ୍ମାଙ୍କୁ ମୋ ଜୀବନରେ ଯଦି ମୁଁ ସ୍ୱାଗତ କରିନାହିଁ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ, ତାହେଲେ ମୁଁ କେବେ ମଧ୍ୟ ଯୀଶୁଙ୍କର ରବ ଶୁଣିପାରିବି ନାହିଁ। ଯଦି ମୁଁ ଯୀଶୁଙ୍କର ରବ ଶୁଣୁନାହିଁ, ତାହେଲେ ମୁଁ ଯୀଶୁଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରିବି ନାହିଁ ମୋ ପ୍ରିୟ ଲୋକମାନେ। ତେଣୁକରି ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ଜୀବନରେ ସ୍ୱାଗତ କରିବା ମୋ ପ୍ରିୟ ଲୋକମାନେ। ଯେଉଁମାନେ ପବିତ୍ର ଆତ୍ମାଙ୍କର ଅଣ୍ଡରରେ ନାହାନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କର କଥା ନ ମାନନ୍ତି, ସେମାନେ କେବେ ମଧ୍ୟ ଯୀଶୁଙ୍କର ରବ ଶୁଣିପାରିବେ ନାହିଁ। ଚତୁର୍ଥ ବିଷୟ, ଯଦି ମୁଁ ମୋ ପାଳକର କଥା ମାନୁନାହିଁ ବା ମୋ ମେଣ୍ଟରର କଥା ମାନୁନାହିଁ, ତାହେଲେ ମୁଁ କେବେ ମଧ୍ୟ ଯୀଶୁଙ୍କର ରବ ଶୁଣିପାରିବି ନାହିଁ। ମୋ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆମମାନଙ୍କର ମେଣ୍ଟରମାନଙ୍କ ଦ୍ୱାରା, ଆମମାନଙ୍କର ପାଳକମାନଙ୍କ ଦ୍ୱାରା ଯୀଶୁ କଥା କୁହନ୍ତି। ଆମମାନଙ୍କ ନିମନ୍ତେ କ'ଣ ଭଲ, ଆମମାନଙ୍କ ନିମନ୍ତେ କେଉଁ ବିଷୟ ଭଲ ନାହିଁ, ଆମମାନଙ୍କର ପାଳକମାନଙ୍କ ଦ୍ୱାରା ଆମେ ଯୀଶୁଙ୍କର ରବ ମଧ୍ୟ ଶୁଣିପାରିବା ମୋ ପ୍ରିୟ ଲୋକମାନେ। ତେଣୁକରି ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ଯେ ସମସ୍ତେ ନିଜ ନିଜ ପାଳକମାନଙ୍କର ଅଣ୍ଡରରେ କାର୍ଯ୍ୟ କରନ୍ତୁ, ନିଜ ନିଜ ପାଳକମାନଙ୍କର ଅଣ୍ଡରରେ ରୁହନ୍ତୁ, ତାହେଲେ ଯୀଶୁଙ୍କର ରବ ଶୁଣିପାରିବେ। ଏବଂ ପଞ୍ଚମ ବିଷୟ, ଯୀଶୁ ଆମମାନଙ୍କର ସିଚୁଏସନ୍ ଦ୍ୱାରା, ଆମମାନଙ୍କର ପରିସ୍ଥିତି ଦ୍ୱାରା ମଧ୍ୟ ଯୀଶୁ କଥା କହନ୍ତି। ଯଦି ଆମମାନଙ୍କର ପରିସ୍ଥିତିରେ ଯଦି ଆମେ କନସିୟସ୍ ନାହୁଁ, ଆମମାନଙ୍କର ପରିସ୍ଥିତି ଯଦି ଆମେ ସଜାଗ ନାହୁଁ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ ଯେ ଯୀଶୁଙ୍କର ରବ ଆମେ କେବେ ମଧ୍ୟ ଶୁଣିପାରିବା ନାହିଁ। ତେଣୁକରି ମୋ ପ୍ରିୟ ଲୋକମାନେ, ଯେଉଁମାନେ ଯୀଶୁଙ୍କର ରବ ଶୁଣନ୍ତି ଏବଂ କାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ସେମାନେ ବିଜୟୀ ହେବେ ବା ସେମାନଙ୍କ ଜୀବନରେ ସେମାନେ ସଫଳତା ପାଇବେ। ଏବଂ ଯେଉଁମାନେ ଯୀଶୁଙ୍କର ରବ ଶୁଣନ୍ତି ନାହିଁ ବା କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କ ଜୀବନରେ ବିଫଳତା ଲେଖାଯାଇଛି ମୋ ପ୍ରିୟ ଲୋକମାନେ। ତେଣୁ ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ ଯେ ଯୀଶୁଙ୍କର ରବ ଶୁଣିବା, ପ୍ରାର୍ଥନାରେ, ବାଇବଲ ଅଧ୍ୟୟନରେ, ପବିତ୍ର ଆତ୍ମାଙ୍କୁ ସ୍ୱାଗତ କରି ଆମମାନଙ୍କ ଜୀବନରେ ଏବଂ ନିଜ ନିଜ ପାଳକମାନଙ୍କର ଅଣ୍ଡରରେ ରହି ସେମାନଙ୍କର କଥା ମାନି ଏବଂ ଆମଙ୍କ ସିଚୁଏସନ୍ରେ ସଜାଗ ରହି ଯୀଶୁଙ୍କର ରବ ଶୁଣିବା ଏବଂ ଆମମାନଙ୍କ ଜୀବନରେ ଆମେ ସଫଳତାକୁ ହାସଲ କରିବା। ଧନ୍ୟବାଦ।